ପିଲାମାନେ, ଏହି ଭିଡିଓରେ ଆମେ ତ୍ରିମାତ୍ରିକ ଥ୍ରି ଡାଇମେନ୍ସନାଲ ବସ୍ତୁଗୁଡ଼ିକୁ ଦେଖିବାର ବିଭିନ୍ନ ଦୃଷ୍ଟିକୋଣ ବିଷୟରେ ଜାଣିବା। ଅପୁ, ଶେରଖାନ, ଗଗୁ ଏବଂ ଗୋଲୁ ଏକ ଖେଳ ଖେଳୁଛନ୍ତି। ଗୋଲୁ ଅନ୍ୟ କୋଠରୀରେ ଡବାଗୁଡ଼ିକର ଏକ ଆକୃତି ତିଆରି କରିଛି। ଅପୁ, ଶେରଖାନ ଏବଂ ଗଗୁ ଜଣକ ପରେ ଜଣକ ସେହି ଆକୃତିକୁ ଦେଖିବେ ଏବଂ ଫେରି ଆସି ତାହାର ଏକ ଚିତ୍ର ଆଙ୍କିବେ। ତାପରେ ଯାହାର ଚିତ୍ର ଗୋଲୁର ଆକୃତି ସହ ସବୁଠାରୁ ଅଧିକ ମେଳ ହେବ ସେ ଜିତିବ। ପ୍ରଥମେ ଅପୁ ଗୋଲୁ ତିଆରି କରିଥିବା ଆକୃତିକୁ ଦେଖି ନିଜର ଚିତ୍ର ଆଙ୍କିଲା। ତାପରେ ଶେରଖାନ ମଧ୍ୟ ଯାଇ ଗୋଲୁର ଆକୃତିକୁ ଦେଖି ତାର ଚିତ୍ର ଆଙ୍କିଲା ଏବଂ ଶେଷରେ ଗଗୁ ଯାଇ ଗୋଲୁର ଆକୃତି ଦେଖି ତାର ଚିତ୍ର ଆଙ୍କିଲା। ଯେତେବେଳେ ତିନିଜଣ ଗୋଲୁକୁ ସେମାନଙ୍କ ଚିତ୍ର ଦେଖାଇଲେ ସେତେବେଳେ ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତିନିଜଣଙ୍କ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଅପୁର ଚିତ୍ର ଏପରି ଥିଲା, ଗଗୁ ଏପରି ଏକ ଚିତ୍ର ଆଙ୍କିଥିଲା ଏବଂ ଶେରଖାନର ଚିତ୍ର ଏହିପରି ଦେଖାଯାଉଥିଲା। ପିଲାମାନେ, ତୁମେ କହିପାରିବ କି ଯେ ଏହା କିପରି ହୋଇପାରିବ? ଯେତେବେଳେ ସମସ୍ତେ ଗୋଟିଏ ଆକୃତିକୁ ଦେଖିଲେ ତେବେ ସେମାନଙ୍କ ଚିତ୍ର କିପରି ଏତେ ଭିନ୍ନ ହେଲା? ଆସ ଦେଖିବା ଗୋଲୁ ଡବାଗୁଡ଼ିକରେ କେଉଁ ଆକୃତିଟି ତିଆରି କରିଥିଲା। ଗୋଲୁ ଡବାଗୁଡ଼ିକରେ ଏହି ପ୍ରକାରର ଆକୃତି ତିଆରି କରିଥିଲା। ବର୍ତ୍ତମାନ ତିନି ସାଙ୍ଗ ଝଗଡ଼ା କରିବାକୁ ଲାଗିଲେ ଯେ କାହାର ଚିତ୍ର ଗୋଲୁର ଆକୃତି ସହ ସବୁଠାରୁ ଅଧିକ ମେଳ ହେଉଛି। ତୁମେ କ'ଣ ଏହାର ଉତ୍ତର ଦେଇପାରିବ କି? ହଁ, ପ୍ରକୃତରେ ତିନି ଜଣଙ୍କର ଚିତ୍ର ବିଲକୁଲ ଠିକ୍ ଥିଲା। ଅପୁ ସର୍ବପ୍ରଥମେ ଗୋଲୁର ଆକୃତିକୁ ଏହି ପ୍ରକାର ସାମ୍ନାରୁ ଫ୍ରଣ୍ଟ ଭ୍ୟୁ ଦେଖି ଏହି ଚିତ୍ର ଆଙ୍କିଲା। ଗଗୁ ଆକୃତିକୁ ପାର୍ଶ୍ୱରୁ ସାଇଡ୍ ଭ୍ୟୁ ଦେଖି ଏହି ଚିତ୍ର ଆଙ୍କିଲା ଏବଂ ଶେଷରେ ଶେରଖାନ ଆକୃତିକୁ ଉପର ଭାଗରୁ ଟପ୍ ଭ୍ୟୁ ଦେଖି ଏହି ଚିତ୍ର ଆଙ୍କିଲା। ପିଲାମାନେ, ତୁମେ କହିପାରିବ କି ଏହା ମଧ୍ୟରୁ କେଉଁ ଚିତ୍ରକୁ ଦେଖି ତୁମେ ଗୋଲୁ ତିଆରି କରିଥିବା ଆକୃତିର ଦୈର୍ଘ୍ୟ, ଲେନ୍ଥ ଏବଂ ଉଚ୍ଚତା, ହାଇଟ୍ ଜାଣିପାରିବ? ବିଲକୁଲ ଠିକ୍, ଏହି ଚିତ୍ରରୁ। ଏବଂ କେଉଁ ଚିତ୍ରରୁ ଦୈର୍ଘ୍ୟ, ଲେନ୍ଥ ଏବଂ ପ୍ରସ୍ଥ, ବ୍ରେଥ୍ ଜାଣିପାରିବା? ବିଲକୁଲ ଠିକ୍, ଏହି ଚିତ୍ରରୁ। ପିଲାମାନେ, ଏହିପରି ଆମେ ଯେକୌଣସି ତ୍ରିମାତ୍ରିକ ଥ୍ରୀ ଡାଇମେନ୍ସନାଲ ଆକୃତିର ତିନୋଟି ଦ୍ୱିମାତ୍ରିକ ଟୁ ଡାଇମେନ୍ସନାଲ ଦୃଷ୍ଟିକୋଣ ଭ୍ୟୁଜ୍ ତିଆରି କରିପାରିବା। ଉପର ଭାଗରୁ ଟପ୍ ଭ୍ୟୁ, ସାମ୍ନାରୁ ଫ୍ରଣ୍ଟ ଭ୍ୟୁ, ଏକ ପାର୍ଶ୍ୱରୁ ସାଇଡ୍ ଭ୍ୟୁ। ବର୍ତ୍ତମାନ ଡବାଗୁଡ଼ିକରୁ ଆକୃତି ତିଆରି କରିବାର ପାଳି ଶେରଖାନର ଥିଲା। ଶେରଖାନ ଏହିପରି ଏକ ଆକୃତି କଲା। ତୁମେ କ'ଣ ଶେରଖାନ ତିଆରି କରିଥିବା ଆକୃତିରୁ ଏହି ତିନୋଟି ଦୃଷ୍ଟିକୋଣ ଭ୍ୟୁଜ୍ ଥିବା ଚିତ୍ର ତିଆରି କରିପାରିବ? ତୁମେ ଚାହିଁଲେ ଭିଡିଓକୁ ବିରତ କରି ଏହାର ଉତ୍ତର ଖୋଜିପାରିବ। ସାବାସ୍ ପିଲାମାନେ, ତୁମେ ଏହାର ବିଲକୁଲ ଠିକ୍ ଚିତ୍ର ତିଆରି କରିଛ। ସବୁ ସାଙ୍ଗ ମିଶି ଏହି ଖେଳକୁ ଏମିତି ହିଁ ଖେଳି ଚାଲିଲେ। ପିଲାମାନେ, ତୁମେ ମଧ୍ୟ ଏହିପରି ଖେଳ ନିଜ ସାଙ୍ଗମାନଙ୍କ ସହ ମିଶି ଖେଳିପାରିବ। ପିଲାମାନେ, ଏହି ପାଠରେ ଆମେ ତ୍ରିମାତ୍ରିକ ଥ୍ରୀ ଡାଇମେନ୍ସନାଲ ବସ୍ତୁଗୁଡ଼ିକୁ ଦେଖିବାର ଦୃଷ୍ଟିକୋଣ ଭ୍ୟୁଜ୍ ବିଷୟରେ ଜାଣିଲେ।